ମୋ ନାଁ ସୁବୋଧ କୁମାର ମଲ୍ଲିକ। ମୁଁ ଡିଏସ୍ପି ହେଡ଼କ୍ୱାର୍ଟର କେଉଁଝରରେ ମୁତୟନ ଅଛି। ପାଟନା ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଉପରିସ୍ଥ ଅଫିସରଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରାଯାଇଅଛି। ଯେଉଁ ବ୍ୟକ୍ତି ଥାନାକୁ ଆସିଥିଲେ, ସେ ଥାନାରେ ଥିବା ସମୟରେ ଉଦ୍ଧତ ହୋଇ ସବୁ କର୍ମଚାରୀ ଏବଂ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଥାନାରୁ ଖସି ପଳାଇ ଯିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ଉପରେ ବଳ ପ୍ରୟୋଗ କରାଯାଇଥିଲା। ସାର୍, ଆପଣ ଦେଖିବେ, ପୋଲିସ ଥାନାକୁ ଗଲେ ବଡ଼ ବଡ଼ ଲୋକଙ୍କର ଝାଳ ବାହାରି ପଡ଼ୁଛି। ଚିଦାମ୍ବରମଙ୍କ କଥା ଦେଖନ୍ତୁ, ପିଭି ନରସିଂହ ରାଓ କଥା କୁହନ୍ତୁ, ଲାଲୁ ଯାଦବ କଥା କୁହନ୍ତୁ। ତ ସାଧାରଣ ଗୋଟେ ମୂର୍ଖ ଲୋକଟା ସେ ଥାନାରେ ଦାଦାଗିରି କଲା, ଏ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସତ? ସିସିଟିଭି କ୍ୟାମେରା ଥିବ, ବର୍ତ୍ତମାନ ସରକାର ସବୁ କ୍ୟାମେରା ଲାଗିବ, ତାକୁ ଯାଞ୍ଚ ହେଇଛି କି? ଆଉ ସେ ସିସିଟିଭି କ୍ୟାମେରା ମିଡ଼ିଆ ଆଗରେ ଦେବେ କି, ସେ ଧମକଉଥିଲା, ଥାନାରେ ଗଣ୍ଡଗୋଳ କରୁଥିଲା? ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ସେ ନିଶ୍ଚୟ କିଛି ବଦମାସି କରିଥିବ, ଯାହାଫଳରେ ତାକୁ ବଳ ପ୍ରୟୋଗ କରାଯାଏ। ସେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିୟମ ଅଛି, ଲାଗିଛି କି? ତାର ଫୁଟେଜ ଆପଣ ଦେବେ କି ମିଡ଼ିଆ ଆଗରେ ଯେ ନାଇଁ, ପୋଲିସ ଠିକ୍ କରିଛି ବୋଲି? ସେଟା ଦେଖାଯିବ। ସାର୍, ସେଠି ଶୁଣିବେ, ପାଟନାରେ ଯେଉଁ ସେ ବାଡ଼େଇଲା ବେଳେ ବି ଅଲଗା କିଛି କଥା କହୁଛନ୍ତି। ତୁ ପିଟିବୁ, ଅନ୍ୟମାନଙ୍କୁ ଦାଦାଗିରି କରିବୁ, ଏ କରିବୁ କହିକି ବାଡ଼ଉଛନ୍ତି। କୌଣସି ଜାଗାରେ ଆମକୁ ଆସଲ୍ଟ କରୁଛୁ ବା ଧମକଉଛୁ କଥା କହୁନାହାନ୍ତି। ସେ ବିଷୟରେ ତ ଏନକ୍ୱାରି କରାହେଇଛି, ଏନକ୍ୱାରି ରିପୋର୍ଟ ଯାଇଛି, ସେଥିରେ ଡିଲ୍ ହେଇଛି ଆଉ ହେଇନି। ସାର୍, ରାମଚନ୍ଦ୍ରପୁରରେ ଯେତେବେଳେ ସେ ଘଟଣା ହେଲା, ରାମଚନ୍ଦ୍ରପୁର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ସସ୍ପେଣ୍ଡ କରିଦିଆଗଲା। କିନ୍ତୁ ଏଠି ଏତେ ଦିନ ଗଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଯେତିକି, ଆପଣ ଯେତିକି ପଚାରିଲେ ପାଟଣା ଆଇଆଇସିଙ୍କ କହିଦେଲେ, ମୁଁ ସେଇ ବିଷୟରେ ସେତିକି କହିପାରୁଛି। ଆପଣ ଯୋଉ ଆଉ ସାର୍, ସିସିଟିଭି କଥା କହୁଛନ୍ତି ଯେ ସେ ମାନେ ଯୋଉ ସେ ଧମକେଇଲା, ଇଏ କଲା, ସେଟା ଆପଣ ଦେଖିଛନ୍ତି ନା ଖାଲି ମାନେ ମନରୁ କହି ଦଉଛନ୍ତି? ନାଇଁ, ସେଇଟା ଏନକ୍ୱାରିରେ। ସେ ଯୋଉ ଧମକେଇଲେ ଆପଣ, ସେ ପିଲା ଧମକେଇଲା, ପାଟିତୁଣ୍ଡ କଲା, ପଳେଇ ଆସୁଥିଲା ବାହାରିକି, ଆପଣ ସେଟା ଦେଖିଛନ୍ତି ସେ ନା, CCTV? ମୁଁ କ'ଣ, ମୁଁ ସେଠି କେମିତି ଦେଖିବି? ମୁଁ ତ ଏଠି ଡ୍ୟୁଟିରେ ଥିଲି, ଆଉ ସେଠି କେମିତି ଦେଖିବି?